ସେପ୍ଟେମ୍ବର 5 ଗୁରୁ ଦିବସ, ଯାହାର ନାମ ଶୁଣିଲା ମାତ୍ରେ ସମଗ୍ର ଛାତ୍ର ସମାଜ ହୋଇଉଠେ ଅତ୍ୟନ୍ତ ଆନନ୍ଦିତ ଏବଂ ଉଲ୍ଲସିତ। କାହିଁକି ନା ସେହି ଦିବସରେ ପ୍ରତ୍ୟେକ ଛାତ୍ର ପୂଜା କରନ୍ତି ନିଜ ନିଜର ଗୁରୁଙ୍କୁ। ତୁମେ କେବେ ଭାବିଛ କି, ସେପ୍ଟେମ୍ବର 5କୁ କାହିଁକି ଗୁରୁ ଦିବସ ରୂପେ ପାଳନ କରାଯାଏ? ତେବେ ଆସନ୍ତୁ ସେ ବିଷୟରେ ଜାଣିବା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏକଦା ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ତାଙ୍କର କିଛି ଛାତ୍ର ତାଙ୍କ ପାଖକୁ ଗଲେ, କିନ୍ତୁ ସେ ଏହାକୁ ପାଳନ କରିବା ପାଇଁ ବାରଣ କରିଥିଲେ। ତାଙ୍କର ଛାତ୍ରମାନେ କହିଲେ, "ସାର୍, ଆପଣ ଆମକୁ ବହୁଦିନ ଧରି ଶିକ୍ଷା ପ୍ରଦାନ କରିଛନ୍ତି। ତା ବଦଳରେ ଆପଣ ଆମକୁ କିଛି ବି ମାଗିନାହାନ୍ତି। ତେଣୁ ଆମେ ଆପଣଙ୍କର ଜନ୍ମଦିନକୁ ପାଳନ କରିବାକୁ ଚାହୁଁଛୁ।" ଏହା ଶୁଣି ଡକ୍ଟର ରାଧାକୃଷ୍ଣନ ନିଜ ଜନ୍ମଦିନକୁ ନ ପାଳି ସେହି ଦିନରେ ଗୁରୁଙ୍କୁ ପୂଜା କରିବାକୁ ସେ କହିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ସେପ୍ଟେମ୍ବର 5କୁ ଗୁରୁ ଦିବସ ରୂପେ ପାଳନ ହୋଇଆସୁଛି। ତେବେ ଆସନ୍ତୁ, ଆଜି ଆମେ ସେହି ଶିକ୍ଷକ, ଶିକ୍ଷାବିତ୍ ଏବଂ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ବିଷୟରେ 10ଟି ରୋଚକ କଥା ଜାଣିବା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର 5 ତିରୁତାନିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସର୍ବପଲ୍ଲୀ ଭେରସ୍ୱାମୀ ଏବଂ ମାତାଙ୍କ ନାମ ସୀତାମା। ତାଙ୍କ ପତ୍ନୀଙ୍କ ନାମ ଶିଭାକାମ। ସେ ପାଞ୍ଚ ଝିଅ ଏବଂ ଗୋଟିଏ ପୁତ୍ରର ପିତା ଥିଲେ। ସେ ପଢ଼ୁଥିବା ସମୟରେ ଛାତ୍ରବୃତ୍ତି ପାଉଥିଲେ। ସେ ଭେଲୋରର ଭେରୋହିସ୍ କଲେଜରେ ଯୋଗ ଦେଇଥିଲେ, କିନ୍ତୁ ପରେ ସେ 17 ବର୍ଷ ବୟସରେ ମାଡ୍ରାସର ଖ୍ରୀଷ୍ଟିଆନ କଲେଜକୁ ଯାଇଥିଲେ। 1906 ମସିହାରେ ସେ ଦର୍ଶନ ଶାସ୍ତ୍ରରେ ମାଷ୍ଟର ଡିଗ୍ରୀ ସମାପ୍ତ କରି ପ୍ରଫେସର ହୋଇଥିଲେ। ସେ 1931 ମସିହାରେ ଇଂରେଜଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ଉପାଧି ପାଇଥିଲେ, ଯାହାଦ୍ୱାରା କି ସ୍ୱାଧୀନତା ହାସଲ ହେବା ପୂର୍ବରୁ ତାଙ୍କୁ ସାର୍ ବୋଲି ସମ୍ବୋଧିତ କରାଯାଉଥିଲା ଏବଂ ସ୍ୱାଧୀନତା ପରେ ସେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାବରେ ପରିଚିତ ହେଲେ। 1946ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ମଧ୍ୟ ୟୁନେସ୍କୋ ଏବଂ ପରେ ମସ୍କୋରେ ରାଷ୍ଟ୍ରଦୂତ ଭାବରେ କାର୍ଯ୍ୟ କରିଥିଲେ। 1952 ମସିହାରେ ଭାରତର ପ୍ରଥମ ଉପରାଷ୍ଟ୍ରପତି ହୋଇଥିଲେ ଏବଂ 1962 ମସିହାରେ ସେ ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। 1954 ମସିହାରେ ତାଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତରତ୍ନ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ସେ ବହୁ ବିଦେଶୀ ରାଷ୍ଟ୍ରମାନଙ୍କଠାରୁ ମଧ୍ୟ ବହୁ ପୁରସ୍କାର ପାଇଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟକୁ ସେ ପାଇଥିବା ସମସ୍ତ ପୁରସ୍କାର ରାଶି ଦାନ କରିଥିଲେ। ଆପଣ ଜାଣନ୍ତି କି, ସେ ମହୀଶୂର ବିଶ୍ୱବିଦ୍ୟାଳୟ ଛାଡ଼ି କଲିକତା ବିଶ୍ୱବିଦ୍ୟାଳୟକୁ ଯୋଗ ଦେବାକୁ ଯାଉଥିବା ବେଳେ ତାଙ୍କୁ ଫୁଲରେ ସଜାଯାଇଥିବା ଏକ ଗାଡ଼ିରେ ଷ୍ଟେସନକୁ ନିଆଯାଇଥିଲା। ତାଙ୍କ ସ୍ମୃତିରେ ଅକ୍ସଫୋର୍ଡ ୟୁନିଭର୍ସିଟି ରାଧାକୃଷ୍ଣନ ଚେଭେନ୍ ସ୍କଲାରସିପ୍ ଏବଂ ରାଧାକୃଷ୍ଣନ ମେମୋରିଆଲ ପୁରସ୍କାର ଆରମ୍ଭ କରିଥିଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଯେତେବେଳେ ରାଷ୍ଟ୍ରପତି ଥିଲେ, ତାଙ୍କର ଦରମା 10,000 ଟଙ୍କାରୁ ସେ ମାତ୍ର 2500 ଟଙ୍କା ଗ୍ରହଣ କରୁଥିଲେ। ଆଉ ସମସ୍ତ ରାଶି ସେ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ୍ ପାଣ୍ଠିକୁ ଦାନ କରିଦେଇଥିଲେ। ଏହି ମହାନ ପୁରୁଷ 1975 ମସିହା ଏପ୍ରିଲ 17 ତାରିଖରେ ପରଲୋକ ହୋଇଥିଲେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।